ଦେଖନ୍ତୁ, ମେସେଜ୍ ହେଉଛି ବହୁତ ହି ସ୍ପଷ୍ଟ। ଆପଣଙ୍କର ପିପିଲି, ଯାହାକୁ ଆମେ ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ କାମ ପାଇଁ ଜାଣିଛେ, ବହୁତ ଭଲ ଭାବରେ ଜାଣିଛେ। ବିଶ୍ୱରେ ସମସ୍ତେ ଚାନ୍ଦୁଆ ପାଇଁ, ପିପିଲି ଗୋଟେ ବଢ଼ିଆ ନାଁ ଅଛି, କିନ୍ତୁ ଆଜି ସେ ପିପିଲି ଚାନ୍ଦୁଆ ପାଇଁ ନୁହେଁ, କିନ୍ତୁ ଚାନ୍ଦା ପାଇଁ ଲୋକଙ୍କ ଦ୍ୱାରା ଜଣାପଡ଼ୁଛି। ଆଉ ସେ ଚାନ୍ଦା କିଏ ନେଉଛନ୍ତି ନା, ଇଏ ଯେଉଁ ଏଠିକାର ନେତା ଅଛନ୍ତି, ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ସରକାରୀର ସ୍ତରର ଯେଉଁ ମାନେ ଅଛନ୍ତି କର୍ମଚାରୀମାନେ, ସେ ଲୋକଙ୍କ ପଇସାର ଚାନ୍ଦା ନେଉଛନ୍ତି। ସେ ଲାଞ୍ଚ କଥା ହୁଅନ୍ତୁ, ଭ୍ରଷ୍ଟାଚାର କଥା ହୁଅନ୍ତୁ, ଦୁର୍ନୀତି କଥା ହୁଅନ୍ତୁ, ଆପଣଙ୍କର ଛାତରୁ ନେଇକି ଛତୁଆ ପନ୍ତ, ଆପଣଙ୍କର ଚାକିରିରୁ ନେଇକି ଆପଣଙ୍କର ଚାଉଳରୁ ନେଇକି ଚାକିରି ପନ୍ତ, ସବୁ କ୍ଷେତ୍ରରେ କେବଳ ଏଇ ଜାଗା ଗୁଣ୍ଡାମୀ ଭ୍ରଷ୍ଟାଚାର ଦୁର୍ନୀତି ପାଇଁ ବର୍ତ୍ତମାନ ଜଣାପଡ଼ୁଛି। ବର୍ତ୍ତମାନ ପରିବର୍ତ୍ତନର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି, ଏବଂ ଲୋକଙ୍କ ମନରେ ମଧ୍ୟ ପରିବର୍ତ୍ତନ କରିବାକୁ ଇଚ୍ଛା ଅଛି। ଏ ମାଟି ଆଉଥରେ ହସିବ, ଏ ମାଟି ଆଉଥରେ ବିଶ୍ୱ ପ୍ରସିଦ୍ଧ ହେବ, ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ପଦ୍ମ ଫୁଲରେ ଆଶିତ ଭାଇଙ୍କୁ ଆମେ ଭୋଟ ଦେବା ଏବଂ ପରିବର୍ତ୍ତନ ଆଣିବା। ଆକ୍ଚୁଆଲି ମହିଳାମାନଙ୍କୁ କେବଳ ଗୋଟେ ମେଣ୍ଢା ପୋଲ ହିସାବରେ ଆମର ସରକାର ବ୍ୟବହାର କରିଛି। ଅଡ଼େଇ ଅଡ଼େଇ ଯେମିତି ଯାଆନ୍ତି, ଆପଣ ତାଙ୍କୁ ଉଠ କହିଲେ ଉଠ କର, ବସ୍ କହିଲେ କଣ, କାରଣ ଏ ସରକାର କିଛି ବି କରିନି। SHG ଗୋଟେ ବାହାନା, ଏବଂ ଏଇଠି ଯେଉଁ ଚାନ୍ଦୁଆ କଥା ଅଛି, ତାକୁ ଭାଲ୍ୟୁ ଆଡ଼ିସନ୍ କରିକି ତାକୁ କେଉଁଠି ନା କେଉଁଠି ପହଞ୍ଚାଇ ପାରିଥାନ୍ତା ସରକାର, କିନ୍ତୁ ସେ କଥା କରୁନାହାନ୍ତି। ତେଣୁ ଇଏ ସବୁ ଜିନିଷକୁ ଗୋଟେ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଏ ଅଞ୍ଚଳର ବିକାଶ କରିବାକୁ ହେଲେ ଭାରତୀୟ ଜନତା ପାର୍ଟି ଆସିବା ଦରକାର।